ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ସମାପ୍ତି ସୂଚକ ମୂଲ୍ୟାୟନ 1, 2025ର ସପ୍ତମ ଶ୍ରେଣୀ ସାହିତ୍ୟ ବା ଭାଷାର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ 1 ନମ୍ବରରେ ଦେଇଛି, ନିମ୍ନ ଅନୁଚ୍ଛେଦଟି ପଢ଼ ଏବଂ ତହିଁରୁ ପାଞ୍ଚଟି ଆଦର୍ଶ ପ୍ରଶ୍ନ ପ୍ରସ୍ତୁତ କର। ଦେଖ ପିଲାମାନେ, ଏଠି ଗୋଟେ ଦେଇଛି ପାରାଗ୍ରାଫଟେ, ତାକୁ ଭଲ ଭାବରେ ପଢ଼ିକି ପାଞ୍ଚଟି ପ୍ରଶ୍ନ ତିଆରି କରିବ, ହେଲା କି? ଯେତେବେଳେ ଧର ଦେଇଛି ଗୋଟେ ପ୍ରଥମେ, 1803 ମସିହାରେ ଯେତେବେଳେ ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ହେଲା, ମାନେ ପ୍ରଥମ ପ୍ରଶ୍ନଟା ଆସିବ କ'ଣ ନା, 1803 ମସିହାରେ ଖୋର୍ଦ୍ଧାର ରାଜା କିଏ ଥିଲେ? ଏଇଭଳି ପ୍ରଶ୍ନ ତୁମେମାନେ ପଢ଼ିକି ପାଞ୍ଚଟି ପ୍ରଶ୍ନ ତିଆରି କରିବ। ତାପରେ ଦେଖ, 2 ନମ୍ବର ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ମୁଜାଫରପୁରରେ ରମାଦେବୀ କେଉଁମାନଙ୍କ ସହ ରହୁଥିଲେ? ଲେଖା ହେଇଛି ପିତାମାତା। ତାପରେ ଖର ଉତ୍ତର ଦେଖ, ସତ୍ୟଯୁଗ। ତାପରେ ମନ୍ଥରା। ତାପରେ ଶ୍ରମଣ କହିଲେ କ'ଣ ବୁଝ? ନା ବୌଦ୍ଧ ସନ୍ନ୍ୟାସୀ। ତାପରେ ତାରା ସୂର୍ଯ୍ୟ କବିତାଟି ସ୍ୱଭାବ କବିଙ୍କର କେଉଁ କବିତା ସଂକଳନରୁ ଆସିଛି? ଅର୍ଘ୍ୟ ଥାଳି। ତାପରେ 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ କୋଠରୀରେ ଲେଖ। ଶ୍ରୀକୃଷ୍ଣଙ୍କ ଜନ୍ମ ଦେଇଥିବା ମା କିଏ? ଦେବକୀ। ତାପରେ ଟ୍ରାଫିକ୍ ଛକର ହଳଦିଆବତୀ କ'ଣ ସୂଚାଏ? ପ୍ରସ୍ତୁତ ହେବାକୁ। ଯମରାଜା କେଉଁ ବରରେ ନଚିକେତାଙ୍କୁ ରତ୍ନମାଳା ପିନ୍ଧାଇଥିଲେ? ଦ୍ୱିତୀୟ। ବଲୁଅର ଅର୍ଥ କ'ଣ? ଛୋଟ ଟେକା। ମଧୁସୂଦନ ରାଓଙ୍କୁ କେଉଁ ଉପାଧି ଦିଆଯାଇଛି? ଭକ୍ତ କବି। ତାପରେ ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଚାରୋଟି ବାକ୍ୟରେ ଲେଖ। କରେ ଦେଇଛି, ଶ୍ରୀକୃଷ୍ଣଙ୍କର ବଣରୁ ଫେରିବା ବିଳମ୍ବ ହେବାରୁ ମା ଯଶୋଦା କି କି ବିପଦର ଆଶଙ୍କା କରିଛନ୍ତି? ଖରେ ଦେଇଛି, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ତାପରେ ଦେଖ, ସରଳ ଭାଷାରେ ବୁଝାଇ ଲେଖ, ଅର୍ଥାତ୍ ସରଳାର୍ଥ ଲେଖିବ। ଦୁଇଟି ଦେଇଛି, ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ଯେ ଯାହାର ହିତ କରେ ନହେଲେ ତା ନାମ ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଏ ଦୁଇଟାର ସରଳାର୍ଥ ଲେଖିବ। ତାପରେ ଦେଖ, ଦେଇଛି ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖ, ବର୍ଷା ଋତୁ କିମ୍ବା ରଥଯାତ୍ରା। ଏକୁ ରଚନା ଲେଖିଲା ବେଳେ ସବୁ ଲେଖିବ ଉପକ୍ରମ, ବର୍ଣ୍ଣନା, ଅପକାରିତା, ଉପକାରିତା, ପର୍ବପର୍ବାଣୀ, ତା ସହିତ ଶେଷ କଥା। ଏଇ ସବୁ ହେଡ଼ିଂ ଦେଇକି ତାକୁ ରଚନାଟି ଲେଖିବ। ଏଇଟା 5 ମାର୍କିଆ ଅଛି। ତାପରେ ଆସିବ ଆମର ହେଉଛି ଏଇଟା କ'ଣ, ପତ୍ର ଲିଖନ ବା ଦରଖାସ୍ତ। ଦେଇଛି ଗୋଟେ, ପାନୀୟ ଜଳର ଅଭାବ ଦର୍ଶାଇ ଗୋଟିଏ ନଳକୂପ ବସାଇବା ପାଇଁ ତୁମ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ, କିମ୍ବା ତୁମ ବିଦ୍ୟାଳୟରେ ଗଣେଶ ପୂଜା କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲେଖ। ଦୁଇଟାରୁ ଯେକୌଣସି ଗୋଟେ ଲେଖିବ। ତାପରେ 8 ନମ୍ବର ଦେଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ବାକ୍ୟ ଗଠନ କର, ବଦ୍ଧମୂଳ ଗମ୍ଭୀର। ତାର ଅର୍ଥ ଲେଖିଦେଇଛି, ଖାଲି ବାକ୍ୟ ଗଠନ କରିବ। ତାପରେ ଲିଙ୍ଗ ପରିବର୍ତ୍ତନ କରି ଲେଖ, ସନ୍ନ୍ୟାସୀ ସନ୍ନ୍ୟାସିନୀ, ବୃଦ୍ଧ ବୃଦ୍ଧା। ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ, ନନ୍ଦନ ପୁଅ ପୁତ୍ର, ଫୁଲ ପୁଷ୍ପ କୁସୁମ। ଅର୍ଥଗତ ପାର୍ଥକ୍ୟ ଦର୍ଶା, ନୀତି। ପ୍ରଥମଟା ହେଲା ନିୟମ, ତାପରଟା ହେଲା ପ୍ରତିଦିନ। ତାପରେ ଅଜ୍ଞ ଜ୍ଞାନୀ, କୃତଘ୍ନ କୃତଜ୍ଞ। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଦେଖ, କର୍ତ୍ତା ଯେଉଁଟା ଦ୍ୱିତୀୟରେ ଅଛି, ତାପରେ ଦୁର୍ଦ୍ଦଶ ଯେଉଁଟା ବି ଦ୍ୱିତୀୟରେ ଅଛି। ତାପରେ ଦେଖ, ବହନ ପୂର୍ବରୁ ପରି ଲଗାଇଲେ ତାହା ପରିବହନ ହୁଏ। ସେଇଭଳି ଆଉ ଦୁଇଟି ହେଲା ପରିଭ୍ରମଣ, ପରିତାପ, ପରିଭାଷା। ତାପରେ ଭାତ ଫାତ ପରି ଗୋଟିଏ ଯୋଡ଼ି ଶବ୍ଦ ଲେଖ। ଲେଖା ହେଇଛି ପାଣି ଫାଣି, ଖାଲ ମାଲ। ଏଇଭଳି ଆଉ ଅନ୍ୟ ତମେ ମଧ୍ୟ ଲେଖିପାରିବ। ଯାହା ଠିକ୍ ଅଛି, ଏତିକି ଥିଲା ପ୍ରଶ୍ନ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। Thank you.